ହ୍ୟାଲୋ ଭାଇ ଭଉଣୀ ମାନେ କେମିତି ଅଛ? ଭଲରେ ଅଛ ତ? ସେମିତି ଭଲ ଥାଉ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଲେଟ୍ସ ଗୋ। ଆଉ ତ ଗୋଟେ ପ୍ରୋଗ୍ରାମ୍ରେ ଦିଆହେଉଛି, ତିନି ତିନିଟା ଗାଡ଼ି କଢ଼ା ହେଇଗଲାଣି, ସବୁ ଭାଇମାନେ ସବୁ ସାଙ୍ଗ ହେଇଗଲାଣି, ସବୁ ଯିବା ହାରି ସେ ଜାଗା ଉପରୁ। ସେ ଜାଗା ଉପରୁ ଯାଇକି ଆମେ ଦେଖାଉଛୁ କ'ଣ ପ୍ରୋଗ୍ରାମ୍ ହେଉଛି। ଭାଇମାନେ ତ ସବୁ ରେଡ଼ି ହେଇଗଲେଣି, ତ ଚାଲନ୍ତୁ ଗାଡ଼ି କାଢ଼, ଗାଡ଼ି କାଢ଼ ଯିବା। କିଛି ସମୟ ପରେ ଏବେ ଆସିକି ଆମେ ପହଞ୍ଚାଇଛୁ ଆମର ବାଣପୁରର ପେଟ୍ରୋଲ ଟାଙ୍କିରେ। ଏଇଟା ବାଣପୁରର ପେଟ୍ରୋଲ ଟାଙ୍କି, ଆସିକି ପହଞ୍ଚିଗଲାଣି। ଆଉ ଜଣେ ଆସିନାହାନ୍ତି ତେବେ, ଆଉ ଗୋଟେ ବାଇକ୍ ଆସିନି ଆମର, ଏବେ ଯୋଡ଼େ ବାଇକ୍ ଆସିଯାଇଛି। ଖରାକୁ ଯେଉଁ ପ୍ରକାର ଖରା ହେଉଛି, ଅଲଗା ଟାଇପ୍ର ଖରା, ସେ ଖରାରେ ବି ବାହାରି ପଡ଼ିଛନ୍ତି ଆମ ଗାଁର ସବୁ ପିଲାମାନେ। ଛୋଟ ଛୋଟ ବଡ଼ ପିଲାଙ୍କ ପାଇଁ ଆଜି 35-40 ଭିତରେ ଗଞ୍ଜି ଅର୍ଡ଼ର ଦିଆହେବ। ଏ ଯାଉଛୁ ଆମେ ସେ ଦୋକାନକୁ, ବାଲୁ ଆଜିବାକୁ ପଡ଼ିବ। ଏଇଟା ତ ଆମେ ବାଣପୁର ପେଟ୍ରୋଲ ଟାଙ୍କି ଆସିଛୁ ହେରି। ପେଟ୍ରୋଲ ଟାଙ୍କିଟି ତେଲ ପକେଇବା ଚାଲିଛି, ତେଲ ତ ଗାଁ ଆମେ ଯେମିତି ଖାଉଛେ ଗାଡ଼ିକୁ, ନଦେଲେ ସେମିତି ଗାଡ଼ି ଚାଲିବନି। ତ ତେଲ ପକେଇ ଦେଇକି ଏଇଠୁ ବାହାରି ପକେଇବା, ଯାଇକି ଆମେ ବାଲୁଆରେ ଆପଣଙ୍କ ସହିତ ଦେଖା ହେବା ଆଉ ଗଞ୍ଜି ଦୋକାନରେ। 100 ଟଙ୍କାର ତେଲ ପକେଇଲୁ, ପଇସା ନାହିଁ ଏଇ ଗାଡ଼ିକୁ। 100 ଟଙ୍କାର ତେଲ ଏଇ ଗାଡ଼ିକୁ, 100 ଟଙ୍କା ଟାଙ୍କି ଭୁଲ ହେଇଯାଉଛି। ଅତ ଚାଲ ବାହାର, ଆମେ ବାହାରୁଛୁ ଆଉ ଆଉ କିଛି ସମୟ ପରେ। ତମର 100 ଟଙ୍କାରେ ଟାଙ୍କି ଫୁଲ୍ ହେଉଛି, ଆମର ତ 20 ଟଙ୍କାରେ ଫୁଲ୍ ହେଇଯିବ ଏନେ ସେ ଗାଡ଼ିଟା। ଦୁଇଟା ଭାଇ ଅଛି, ଆଉ ଗୋଟେ ଭାଇ ଆସୁଛି ପଥରେ ଆଉ। ଏ ଟିକେ ରଙ୍କିଆ ବାଟି ତ, ରଙ୍କ ଘରେ କରି ଆସୁଛନ୍ତି ଆଉ। ଆମେ ରୋଗୀ ହବ, ଇଏ ତ ପୁରା ଭୁଲ ରୋଗୀ ହବ, ରହିଲେ ମୁହଁରେ ମାଟିଛନ୍ତି। ଅଲଗା ପ୍ରକାର ଖରା ହେଉଛି ନା, ଜାଗା ଉପରେ ତ ଆସିକି ପହଞ୍ଚିଯାଇଛୁ। ସବୁ ଆସିଛୁ ହେରି ଭାଇମାନେ ସବୁ, ଏଇ ଦୋକାନଟା, ଏଇ ଦୋକାନରୁ ମାର୍କେଟ ଖେଳା ଯେତେ ସବୁ ଧୋନି, ବିରାଟ କୋହଲ ଏମାନେ ସବୁ ଗଞ୍ଜି ଯାଉଛି ଏଇଠୁ। ଏଇଠୁ କିନା ଆମେ ଗଞ୍ଜି ପ୍ରୋସେସ୍ କରିବା ଆଜି, ମସ୍ତ ଲାଗିବ ଆପଣମାନଙ୍କୁ, କେମିତି ଲାଗିବ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ। ଗଞ୍ଜି ଦୋକାନ ତ ଆସି ଏବେ ଗଞ୍ଜି ବଛା ଷ୍ଟାର୍ଟ ହୋଇଗଲାଣି। ତ ଗଞ୍ଜି ହେଉଛି ପୁରା ଛୋଟରୁ ବଡ଼ ପିଲା, ପୁରା 40 ନା 35 ପିଲାଙ୍କ ପାଇଁ ଗଞ୍ଜି ହେବ ଏବେଳି। ଏଇଠୁ ତ ସମୁଦ୍ର ପାଇଁ ଗଞ୍ଜି ମିଳିବ, ସବୁ ବଢ଼ିଆ ବଢ଼ିଆ କଲର୍ର ଗଞ୍ଜି ଅଛି ଦେଖିପାରୁଥିବେ। ଏଇଟା ବାଲୁଆର ସ୍ପୋର୍ଟ୍ସ ଦୋକାନ, ଫେମସ୍ ଦୋକାନ, ଖାଲି ସ୍ପୋର୍ଟ୍ସ ସାମାନ ମିଳିବ ଆପଣମାନଙ୍କୁ ଯାହା ଖୋଜିବେ ଏଠି। ପିଲାମାନେ ତ କଲେକ୍ସନ୍ ଚାଲିଛି, କଲେକ୍ସନ୍ ହେଇପାରୁନି, ବହୁତ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ ଆଉ କଲେକ୍ସନ୍ କଲା ସବୁ। ଏଇଟା କଲେକ୍ସନ୍ ହେଇଛି 200 ନଖା ଗଞ୍ଜି, ଦେଖାହେଲାଣି ପୁରା ହାଇ କ୍ୱାଲିଟି ଗଞ୍ଜି, ନାଇକ୍ର ଗଞ୍ଜି ନିଆ ହେବ, ଦେଖା ଚାଲିଛି ଏବେ ଆଉ, କିନ୍ତୁ ଫାଇନାଲ୍ ହେଇନି। ରଙ୍ଗାରଙ୍ଗ ମଞ୍ଚ ପଞ୍ଚୁ ଗାଁର ଯଜ୍ଞ ଉପଲକ୍ଷେ ଏଇଟା ଚାଲିଛି ଆଉ, ଯଜ୍ଞ ଉପଲକ୍ଷେ ସବୁ ଆମର କ୍ଲବ୍ରେ ସବୁ ଏଇଟା ପିନ୍ଧିକି ସବୁ ବାଣ୍ଟାବାଣ୍ଟି କରିବେ ଆଉ, ଯଜ୍ଞକୁ ସବୁ ସହଯୋଗ କରିବେ। କାହିଁ ସେ ଘଣ୍ଟା ଦେଖେଇ କୁହାଗଲା ଏଠି ଏଇ ଘଣ୍ଟା ଚୁଜ୍ କରିଥିଲେ, କେତେ କହିଲେ ଏଇ ଘଣ୍ଟା? ହଁ, ଏଇ ଘଣ୍ଟା କେତେ କହିଲେ? ଘଣ୍ଟା ପୁରା ଘିଆଳିଆ ଗଞ୍ଜି ହେଇଛି, କିନ୍ତୁ ଦାମ କେତେ ଜଣା ନାହିଁ, 40,000 ଟଙ୍କାର 40 ଗଞ୍ଜି। ଆଉ ତ ଘିଆଳିଆ ଉପରେ ଗଞ୍ଜି ନିଆ ହେବନି ଆଉ କ'ଣ, ସବୁ ବାଗେଇ ନିଆ ହେବ ନା ଘଣ୍ଟା। ଆମର ଯେମିତି ଫାଇନାଲ୍ ହେଇଯାଇଛି ଏଇ ଗଞ୍ଜିଟା, ଏଇ ଏଇ କଲର୍ଟା ବାଛି ବାଛି ତ ଏଇନେ ପୁରା ଫାଇନାଲ ହେଲା ଗଞ୍ଜି, ଏବେ ପିନ୍ଧା ଚାଲିଛି, ଦେଖିବା କେମିତି ଫିଟ୍ ଫାଟ ହେଉଛି କି ନାହିଁ। ଟୋକା ପୁରା ଚମକିଲା, ଟୋକା ଆଜି ଚମକୁଛି, ଗଞ୍ଜି ପୁରା ରେଡ଼ି, ଭାଇମାନେ ପୁରା ଖୁସି, ପିଲାମାନେ ବି ଖୁସି, ଆପଣମାନେ ଖୁସି ତ?
ଫାଇନାଲ ହେଇଯାଇଛି ଗଞ୍ଜି ଫାଇନାଲ କରି ବସିଛୁ ଏଇ ଗଞ୍ଜିଟା ଫାଇନାଲ ହେଇଗଲା ଠିକ ଅଛି କଲରଟା ବଢିଆ ହେଲା ଷ୍ଟାଇଲଟା ଠିକ ଅଛି ଏବେ ତ ପଇସା ଫାଇନାଲ କରା ହବ କଲରଟା ଠିକ ଅଛି ଗଞ୍ଜି ଫାଇନାଲ ହେଇଗଲା ପଇସା ଫାଇନାଲ କରା ହବ ପଇସା ତ ବହୁତ ମୋଟା ପଇସା ଯାଇଛି ଉଠେଇବୁ ପଇସାଟା କ୍ୟାସଟା ଆସିଲେ ପେମେଣ୍ଟ କରିକି ଏଠୁ ବାହାରିବା ଆଉ ଗଞ୍ଜି ତ ଗଞ୍ଜି ହେଲା ପିଲାଙ୍କ ପାଇଁ ପିଲାଙ୍କ ଖୁସିରେ ଆମ ଖୁସି ଯେମିତି ତ ଆଉ ଗୋଟେ ଭାଇଙ୍କ ଦୋକାନକୁ ଆସିଛୁ ହେରି ଏଇଟା ସ୍ପୋର୍ଟସ୍ ଦୋକାନଟା ଆମର ପିଲାଙ୍କ ପାଇଁ ସବୁ ଗଞ୍ଜି ଯିବ ଏଇଟା ପିନ୍ଧିଛନ୍ତି ଏଇ ଗଞ୍ଜିଟା ଯିବ ଆଉ ପୁରା ଠିକ୍ ଅଛି ଗଞ୍ଜିଟା ସିଲେକ୍ସନ ପୁରା ପରଫେକ୍ଟ ଲାଗୁଛି ଭଲ ଲାଗୁଛି ପିଲାମାନଙ୍କୁ ଆଉ ଖୁସି ଆଉ ଏନ୍ଜୟ ପୁରା କରିବା ଆଉ ଭାଇଙ୍କର ଏଇ ଦୋକାନଟା ଖାଲି ସ୍ପୋର୍ଟସ୍ ସାମାନ ମିଳିବ ଏଇ ଦୋକାନରେ ଯାହା ନେବାକୁ ହେଲେ ଆପଣମାନେ ଆସିବେ ଏ ଦୋକାନକୁ ସବୁ ସ୍ପୋର୍ଟସ୍ ସାମାନ ଖେଳ ସାମାନ ସବୁ ମିଳିବ ଭାଇଙ୍କ ପାଖରେ ସବୁ ଅଛି ଗଞ୍ଜି ବି ପ୍ରିଣ୍ଟ କରିକି ଦିଆହେଉଛି ପ୍ରିଣ୍ଟ କରିକି ନେଇପାରିବେ ଏଇଠି ପ୍ରିଣ୍ଟ ମେସିନ୍ ବି ଅଛି ତାଙ୍କର ଦୋକାନ ତ ସବୁ ବାଗେଇକି ରଖିଛନ୍ତି ଜିନିଷ ସବୁ ଖୁନ୍ଦିକି ରଖିଛନ୍ତି ସ୍ପୋର୍ଟସ୍ ଜିନିଷ ଆମ ପିଲାମାନେ ତ ଖାଲି ଗଞ୍ଜି ପାଇଁ କାଉଳି ବାଉଳି ହେଉଛନ୍ତି ସବୁ ଏବେ ଲେଖାପଡ଼ା ଚାଲିଛି ଗଞ୍ଜି ସାଇଜ୍ ତାର ବି ପିଲାରୁ ପିଚିକା 5 ବର୍ଷ ପିଲା ବି ଗଞ୍ଜି ପିନ୍ଧିବେ ଏପାଳି ଯଜ୍ଞ ପାଳି ଧୁମଧାମରେ ହେଉଛି ପଞ୍ଚୁକା ଯଜ୍ଞ ତାରିଣୀଙ୍କ ଯଜ୍ଞ ପାଇଁ ଏଇ ପ୍ରୋଗ୍ରାମ୍ଟା ଚାଲିଛି ଏଇଠୁ ଗଞ୍ଜି କିଣା ଚାଲିଛି ଗଞ୍ଜି କିଣିକି ସିଲେକ୍ସନ୍ ହୋଇଗଲାଣି ଏଇ ଗଞ୍ଜିଟା କଲର୍ଟା ତ ବଢ଼ିଆ ହେଇଛି ମୋତେ ଛାଡ଼ିଦେବ ମୁଁ ଖଲିବାଲି ମୋର ସବୁ କହ ସବୁ ହେବ ମୋ ପାଇଁ ତ ସାଇଜ୍ ଭଗବାନ କରୁନାହାନ୍ତି ସାଇଜ୍ଟା ତାଙ୍କର ମିଡ଼ିୟମ୍ ସାଇଜ୍ ମିଡ଼ିୟମ୍ଟା ମୋତେ ବି କହୁଛନ୍ତି ମୋତେ କୁଆଡ଼ୁ ମିଡ଼ିୟମ୍ ହେବ ଏଠି ପୁରା ଫିଟିଂ ଲାଗୁଛନ୍ତି ପୁରା ଅନୁଭବ ଅନୁଭବ ମହାନ୍ତି ଆରେ ଭାଇ ରଖି ବଢେ ଚଏସ୍ ହେଇଥିଲା ଆଉ ପଇସା ଫାଇନାଲ ହେଇପାରିଲାନି ସେଥିପାଇଁ ସେ ଗଞ୍ଜି ନିଆହେଲାନି ଏଠିକି ଆସିଛୁ ଏଠି ଆଉ ଗୋଟେ ଦୋକାନକୁ B4 ସ୍ପୋର୍ଟସ୍ ଦୋକାନକୁ ଆସିଛୁ ଏ ଦୋକାନ ନାଁ ହେଉଛି B4 ସ୍ପୋର୍ଟସ୍ ଏବେ ତ ସବୁ ଫାଇନାଲ ହେଇଗଲାଣି ଖାଲି ପଇସାଟା ଫାଇନାଲ କରାହେଉଛି ଏଠି ବି ଯଦି ଫାଇନାଲ ହେଇପାରିବନି ଆଉ କେଉଁଠି ଫାଇନାଲ କରିପାରିବେନି ଏମାନେ ଏଇଠି ତ ଫାଇନାଲ ହେଇଯିବ ଆମର ତ ହାପି ଭାଇ କହୁଛନ୍ତି ବ୍ୟାଟ୍ ଗୋଟେ ନେବା ଆଉ ନେଇଯିବା ଆଉ ଏ ଗୋଟେ କଥା ବଜେଟ୍ ଟିକେ ବଢ଼ିଯିବ ଆଉ ହେଲା ଏଇଠି ତ ସମସ୍ତେ ଏଇଠି ସମସ୍ତେ ପର୍ଚେସ୍ କରନ୍ତି ବ୍ୟାଟ୍ ବଲ୍ ଗଞ୍ଜି ଟି ସର୍ଟ ଏ ତ ଆପଣ କା ଫ୍ୟାନ୍ ଧୋନି ନା ଧୋନି ଫ୍ୟାନ୍ ନହେଲେ ହେଇଯାଇଛି ବି ବଡ଼ ଭାଇଙ୍କ ମନରେ ଟିକେ ଟିକେ ସନ୍ଦେହ ଅଛି ତ ଡିସ୍କସନ୍ ଚାଲିଛି ଆଉ କେତେ ପଇସା କ'ଣ ଫାଇନାଲ୍ କରୁଛନ୍ତି ଆଉ ଆମର ତ ଯେମିତି ବଡ଼ ଭାଇ ଆସିଯାଇଛନ୍ତି ତ ସେଇ ଉପରେ ଡିସ୍କସନ୍ ଚାଲିଛି ଆଉ